श्रीगणेशाय नमः। ॐ नमो भगवते वासुदेवाय। नारायणं नमस्तोऽस्तं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयति गिरिं यत्कृपातमहं वन्दे परमानन्दमाधवं। निगमकल्पतरुगलितं फलं सुखमुखादमृतदवसंयुतं पीतव भागवत रसमय ମହୁରହ ରସିକା ଭୁବି ଭାବୁକ। ଭାଗବତ ପାଠ କରିବା ପ୍ରଥମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଶ୍ରୀସୁତ ଉବାଚ ସୈନିକ ଆଦି ମୁନି ମଧ୍ୟେ ସୁତ କହନ୍ତି ଯେ ଆନନ୍ଦେ ଶୁଣ ସକଳ ମୁନି ଜନେ ସେ ବ୍ୟାସ ନାରଦ ବଚନେ ଏମନ୍ତେ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି ନାରଦ ଜନ୍ମ କର୍ମ ଯେତେ କୃଷ୍ଣକୁ ଭଜିଲେ ଯେ ମନ୍ତେ ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସ ଉବାଚ ଗଲେ ସନ୍ନ୍ୟାସୀ ଯେଉଁଦିନ ତୁମ୍ଭକୁ କରି ମନ୍ତ୍ରଦାନ ସନ୍ତୋଷେ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲେ କିସ ତୁମ୍ଭେ ଯେ ଅଳପ ବୟସ ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ ତୁମ୍ଭେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବେଶ ମୁନିବର କେହ୍ନେ ଛାଡ଼ିଲ କଳେବର ପୂର୍ବ କଳ୍ପର ଯେ ବିଚାର କି ରୂପେ ହେଲ ଜାତି ସ୍ମର ତୁମ୍ଭର ଦେହୁ ଜ୍ଞାନନ୍ତେ କାଳ ନ ରହିଲା କେମନ୍ତେ। ଏମନ୍ତେ ବ୍ୟାସ ମୁଖୁ ଶୁଣି ବ୍ରହ୍ମା ଆନନ୍ଦନ ବାକ୍ୟ ବଣି। ନାରଦ ଉବାଚ ଶୁଣ ହେ ମୁନି ସୁଧ ଚେତା ଯେ ଜନ୍ମ କର୍ମର ଦେବାରତା ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପ୍ରାଦବାହୀ ମୁଁ ପୁଣି ପ୍ରଥମ ବୟସେ ମୁନି ଜନକ ଉପଦେଶେ ଦିନ ବଞ୍ଚଇ ମାତା କୋଳେ ମନ ମୋ ଥାଇ ତାଙ୍କ ମେଳେ ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ ଏକଇ ପୁତ୍ର ତାର ମୋହି ସେ ମୋତେ ଦଣ୍ଡେ ନ ଛାଡ଼ଇ ସ୍ନେହେ ପୋଷଇ ତିନି ତିନି ମୋ ତହୁଁ ନାହିଁ ଅନ୍ୟ ଗତି ସେ ବଇ ବିପ୍ର ଘରେ ମୋତେ
न चाहे आत्मार आयते मोर निमित्ते भिक्षार्न बहुत कल्पे तार मन अर्णबासे पाइब काहि ब्राह्मण घरे जामिलई मोर भुंजिला अवशेष मोर जननी करे ग्रास संसार ईश्वर आयते काष्ठ पितुला जेने हस्ते मुझे ब्राह्मण घरे थाई दिग्देश काल न जाणई बालक पंचम बरस पवंचई जननीर पास मोर जननी एक दिने ब्राह्मण घरे गोदहने जानते पथे घरु आसी सर्पे मिलिला आगे आसी विधाता बळे से दंशिला तक्षणे जननी मोग्मला मुझे माता को अग्नि देई भाळई चतुर्दिग चाहि तार मरण मो कल्याण मणिली कले भगवान विप्रंक तहि मोर मन भाळी हुई छन छन ताहाकु भेटिबार अर्थे गली उत्तर दिग पथे अनेक दूर ग्रामे ग्रामे विप्रंकु खोजी पथ श्रमे खटे खबट बाटिबने दुर्गम पर्वत कानने हस्ती सेवित वन आदि जे पर्ण चित्र पुण्य नदी पवित्र जलाशय तीर्थे देव सेवन्ति जाहानीते उत्तम सरोवर बने हंस सारस सुख सोने पुणी गमिली घोर देशे पूरित नल काशकोशे विषमलता गुल्मसार दिशई घोर अंधकार सर्प भालुक सिंह चाहि बने गमई एका मोहि हेमते भ्रमु घोर पथे समे पिपासा बुभुखिते हेमन्ते जाई पादे पादे समे मिसिली नदी ह्रदे शीतल जले स्नान पान करन्ते गला मोर श्रम से नदी तीरे प्राण पोषी असतोथतरु मूले बसी विप्रजनकर वचने आत्मार आत्मा अवधाने कृष्णर पाद पद्म जुगे ध्यान मु करी दृढ भावे उत्कण्ठे गद गद वचने अश्रु उदके नेत्र पूर्णे अत्यंत प्रेम भर देह उद्गम हेला तनुरूह
ଆନନ୍ଦ ସାଗରେ ବୁଡ଼ିଲି, ଉଭୟ ଲୋକ ନ ଜାଣିଲି। ତକ୍ଷଣେ ପରମ ଆନନ୍ଦେ, ହରି ବିଜୟ ମୋର ହୃଦେ। ହୃଦେ କି ଦେବା ପଟାନ୍ତର, ମନ ବଚନେ ଆଗୋଚର। ଦେଖି ଉଠିଲି ତତକ୍ଷଣେ, ବିକଳ ଚିତ କରସଣେ। ପୁଣି ରହିଲି ଦୃଢ଼ ଚିତେ, ସେ ରୂପ ଦେଖିବା ନିମନ୍ତେ। ସେ ହରି ହରିଲେ ମୋ ମନ, ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ। ବାହୁଡ଼ି ଚାହିଁଲି ଭିତରେ, ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ, ଆକୁଳେ କମ୍ପଇ ମୋ ଦେହି। ଏମନ୍ତେ ଅନରୀକ୍ଷବାଣୀ, କର୍ଣ୍ଣ ଯୁଗଳେ ମୁହିଁ ଶୁଣି। ମନ ବଚନେ ଆଗୋଚର, ସ୍ୱଭାବେ ଗଭୀର ସୁସ୍ୱର। ପ୍ରସନ୍ନ ହେଲା ମୋର ମନ, ଶୁଣିଲି ଆକାଶ ବଚନ। ଏ ଜନ୍ମେ ତୁ ଦେଖିବୁ କାହିଁ, ମୋହର ଆଦି ଅନ୍ତ ନାହିଁ। ଯେ ଯୋଗୀ ଜନଙ୍କର ଚିତେ, କର୍ମ ବାସନାରେ ଜଡ଼ିତ। ଯାଦବ ଶୁଭାଶୁଭ କର୍ମେ, ଚିତ ଆକୁଷ୍ଟ ମତି ଭ୍ରମେ। ଭେଟ ସେ ପାଇବ କେମନ୍ତେ, କର୍ମ ଆବୋରି ନାନା ମତେ। ମୋର ସେବକ ସେବା କାଳେ, ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମୋତେ ବେଳ, ପ୍ରକାଶ ହୃଦୟ କମଳେ। ମୁଁ ତୋର ଚତେ ନିତ୍ୟ ଥାଇ, ତୋ ଦେହେ ଅମଙ୍ଗଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି, ଏବେ ତରିବୁ ଭବବାରି। ଦୃଢ଼ ଭକତି ମୋର ପାଦେ, ନିତ୍ୟ ପ୍ରକାଶ ଅପମାଦେ। ଅନ୍ତେ ପଶିବୁ ମୋ ଭବନେ, ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି, କେବେ ହେ ନ ଭଜୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ, କେବେ ହେ ନ ଲାଗଇ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ, ହେମନ୍ତ ପ୍ରକାଶ ବଚନ। ସ୍ୱଭାବେ ବାଣୀ ଅନ୍ତରୀକ୍ଷେ, କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର, ମହିମା ହିମା ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ, ପ୍ରମାଣ କଲି ତାପୟରେ। ଭାବେ ହୋଇଲି କୃତକୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇଅନ, ମୋ ସର୍ବଗତି ଭଗବାନ। ଏ ଲାଜ ସର୍ବ ପରିହରି, ଉଚ୍ଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ, ଚିତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ଏମତେ ଭ୍ରମି ଅନୁଦିନ, ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ, କାଳ ହୋଇଲା ଉପଗତ।
ସଂଶୟ ସ୍ଥିର ମୋର ମନେ, ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ, ଶୂନ୍ୟେ ଗମିଲି ଦିବ୍ୟ ଦେହେ। କଳ୍ପନ୍ତେ ଦିନ ପ୍ରଳୟରେ, ଏ ଦୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ, ଅନନ୍ତ ଶୟନେ ଅନନ୍ତ। ପଶିଲି ତାର ଅଭ୍ୟନ୍ତରେ, ନିର୍ଲୋପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି, ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି ସପ୍ତପୁତ୍ର, ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମେଳେ, ସମ୍ଭୂତ ବିଗତର କୋଳେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ, ଏ ତିନି ଲୋକେ ଭ୍ରମେ ନିତେ। କୃଷ୍ଣର ଭାବ ଭ୍ରମେ ତିନି, ମୋହର ଅଭ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ଭୋଳେ, ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ, ନିତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ, ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଜେ ବିଭୂଷଣା, ସାମରୁ ନାଦ ତିନି ଗୁଣା। ଶୁଭେ ମୂର୍ଚ୍ଛିତ ନାଦବାଣୀ, ଆନନ୍ଦେ କୃଷ୍ଣ ନାମ ଶୁଣି। ନିରତେ ଭ୍ରମଇ ଜଗତେ, ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ, ଅଶେଷ ଅତିଥିର କାରଣ। ସେ ପଦ କଲି ସୁମରଣ, ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ। ଏ ହରି ଚରିତର ଗୁଣ, ଭୋ ମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ, ଆରତ ଚିତ୍ତେ ଅଭ୍ୟନ୍ତରେ। ବିଷୟ ରସେ ସୁଯନ୍ତ୍ରିତ, କେବେ ନୁହେଁ ଶୁଦ୍ଧ ଚିତ୍ତ। ଇଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନର କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି, ଆନନ୍ଦେ ଭାବେ ଯେହୁ ରସି। ହେଳେ ତରନ୍ତି ଗୁଣ ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ, ଯେ ନର ସାଧେ ଅବିରତେ। ଏମାନ ପାଇବ ସେ କାହିଁ, ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ। ମୋ ଜନ୍ମ କର୍ମ ସଙ୍ଗେ ଯେତେ, କହିଲି ତୁମ୍ଭର ଅଗ୍ରତେ। କହଇ ଦାସ ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟା ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।